ପିଲା ତ ପିଲା ଆଉ ମୁଁ ମା। ତମେ ଆଉ ବେଶୀ ଭଡର ଭଡର ହୁଅ ନା। ମୁଁ ୟାକୁ ପାଳିବି, ବୁଝିଲ? ଦେଖେ ବାପା, ମୁଁ ତୋ ପାଇଁ କଣ ଆଣିଛି। ଧନୁତୀର? ଆଜି ଗୋଟେ ସୈନିକ ମୋ ହାବୁଡେରେ ପଡିଗଲା। ସେ ତ ଖସିଗଲା, ହେଲେ ଏଇ ଧନୁ ତୀର ଛାଡିଗଲା। ଭଲ ହେଲା, ମୁଁ ଏଥର ଯାଇ ଶିକାର କରି ଆଣିବି। ତୁମେ ମାନେ ଏଇଠି ବସି ଆରାମ କରିବ। ଦେଖିଲ, ଆମ ପୁଅକୁ ଆମର କେତେ ଚିନ୍ତା। ହଁ, ତୁ ଠିକ କହିଛୁ। देखुल तो माँ एका थरके उड़ंता पक्षी की तले खसेदेली। तो पुअर करामती देखुल तो ଆମ ପୁଅ ଭେଣ୍ଡିଆ ହେଇଗଲାଣି। ଏଥରକ ଆମେ ଘରକୁ ବୋହୂଟିଏ ଆଣିବା, ନା କଣ କହୁଛ? ଇଏ ଗୋଟାଏ କଥା। ଏଇଠି ବୁଝିଲୁ, ରଜା ଝିଅ କୋଇଲି ମାନଙ୍କୁ ନେଇ ଆମ ଜଙ୍ଗଲ ପୋଖରୀ କି ନିତି ଗାଧେଇବାକୁ ଆସେ। ସୁବିଧା ଦେଖି ତାକୁ ଧରି ଆଣିବି। ଆମେ ତାକୁ ଆମ ପୁଅ ସାଙ୍ଗରେ ବାହା କରେଇଦବା। ଠିକ କହିଛ। କୁମ୍ଭାର ଘରେ ଜନ୍ମ ହେଇ ବାଘୁଣୀ ମାର ପିଲା ଏ ଦେଶର ରାଜା ହବ। ବଢିଆ ମଜା ହବ। ଡର ନା ମା, ଆମେ ତତେ କିଛି କରିବୁନି। ଇଏ